Good morning, welcome to SK Education Track. ଆଜି ଆମେ ଆପଣମାନଙ୍କୁ ଏକ ସୁନ୍ଦର ମୋଟିଭେସନ୍ ପ୍ରେଜେଣ୍ଟେସନ୍ କରିବୁ, ଯେଉଁ ପ୍ରେଜେଣ୍ଟେସନ୍ରେ ଏଜୁକେସନ୍ ଏବଂ ଇନ୍ସପାଇରେସନ୍ ଭରି ରହିଛି, ଆମ ପାଇଁ ଯାହା ଅଦରକାରୀ ବୋଲି ଆମେ ଭାବୁଛୁ, ତାହା ଅନ୍ୟ ପାଇଁ ଦରକାରୀ ହୋଇପାରେ। ଏହି ଅଦରକାରୀ ଦରକାରୀ ଦୁଇଟି ଶବ୍ଦକୁ ନେଇ ଆମେ ଆପଣମାନଙ୍କୁ ଏକ ସୁନ୍ଦର ମୋଟିଭେସନ୍ ପ୍ରେଜେଣ୍ଟେସନ୍ କରୁଛୁ। ସମୟ ଅନୁସାରେ ଅଦରକାରୀ ଦରକାରୀ ବନିଯାଏ। ଏହାକୁ ନେଇ ଏକ ସୁନ୍ଦର ମୋଟିଭେସନ୍। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ ମୋଟିଭେସନ୍ ଆପଣମାନଙ୍କୁ ପ୍ରେଜେଣ୍ଟେସନ୍ କରାଯାଉଛି, ସେହି ମୋଟିଭେସନ୍ ଆପଣଙ୍କୁ ଅନେକ ସମ୍ଭାବନା ଆଡ଼କୁ, ସ୍ୱାଧୀନତା ଆଡ଼କୁ, ସମୟ ଆଡ଼କୁ, ସକ୍ରିୟତା ଆଡ଼କୁ ନେଇଯିବ। ମୋ ହାତରେ ବର୍ତ୍ତମାନ ରହିଛି ଖଣ୍ଡେ ପଥର। ଏହି ପଥର ମୋ ପାଇଁ ଅଦରକାରୀ ହୋଇପାରେ, କିନ୍ତୁ ଆପଣମାନଙ୍କ ପାଇଁ ଅଦରକାରୀ ହୋଇନପାରେ। ଯେତେବେଳେ ଏହି ପଥର ଖଣ୍ଡ ରାସ୍ତାରେ ପଡ଼ିଥାଏ, ଏହାକୁ ଲକ୍ଷ ଲକ୍ଷ ଲୋକ ଦେଖିଯାଆନ୍ତି, କିନ୍ତୁ ଏହାକୁ କେହି ପଚାରନ୍ତି ନାହିଁ। ଯେତେବେଳେ ଏହି ପଥରକୁ ଜଣେ ଦକ୍ଷତାପୂର୍ଣ୍ଣ ସମ୍ଭାବନାକୁ ସାକାର କରୁଥିବା ବ୍ୟକ୍ତିବିଶେଷ ହାତରେ, ଦୃଷ୍ଟିରେ ଏହା ପଡ଼ିଯାଏ, ତାହା ଏକ ଭିନ୍ନ ପରିଚୟ ସୃଷ୍ଟି କରେ। ଏହି ପଥରକୁ ନେଇ ଯେତେବେଳେ ସେହି ଦକ୍ଷତା ବ୍ୟକ୍ତି କିଛି ମୂର୍ତ୍ତି ତିଆରି କରେ, କିଛି ମହାପୁରୁଷଙ୍କ ମୂର୍ତ୍ତି ତିଆରି କରେ, ଏହି ପଥରର ମୂଲ୍ୟ ବଢ଼ିଯାଇଥାଏ, ପଥରର ଆକର୍ଷଣ ବୃଦ୍ଧି ପାଇଥାଏ। ପଥରକୁ ଦେଖିବା ପାଇଁ ଶହ ଶହ ଲୋକ ଆସନ୍ତି ଆଉ ପଥରର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଯାଏ। ତେଣୁ ଆମେ ନିବେଦନ କରୁଛୁ ଆପଣମାନଙ୍କୁ ଯେ ବାସ୍ତବିକ ପଞ୍ଚଭୂତକୁ ଅବହେଳା କରିବା ନାହିଁ। ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ଏହି ପଞ୍ଚଭୂତକୁ ନେଇ ଆମେ ଆଗକୁ ଆଗକୁ ଯାଉ, ଏହା ଆପଣମାନେ ଜାଣନ୍ତି। ତେଣୁ ଆଜିର ଏହି ପ୍ରେଜେଣ୍ଟେସନରେ ଆମେ ଆପଣଙ୍କୁ ପଥର ଖଣ୍ଡେ ଦେଖାଉଛୁ। ଏହି ପଥର ଖଣ୍ଡ ଭିତରେ ବା ପିସ୍ ଅଫ୍ ଷ୍ଟୋନ୍ ଭିତରେ ରହିଛି ପିସ୍ର ଅନେକ ସୁନ୍ଦରତା। ତେଣୁ ଆମେ ନିବେଦନ କରୁଛୁ, ଏହି ପଥରକୁ ନେଇ ଜଣେ କୁଶଳୀ, ଅନୁଭବୀ, ଦକ୍ଷତାପୂର୍ଣ୍ଣ ବ୍ୟକ୍ତି ଯେତେବେଳେ ଏହି ପଥରକୁ ନେଇ, ପଥରକୁ ବ୍ୟବହାର କରି ଯେତେବେଳେ ଏହି ପଥରକୁ ମହାପୁରୁଷର ଆକାର ଦେଇପାରିବ, ସେତେବେଳେ ଏହାର ମୂଲ୍ୟ, ଏହାର ବିକାଶ, ଏହାର ଆଦର ବିଶ୍ୱବ୍ୟାପୀ ହୋଇପାରିବ। ସେଥିରେ ଆମେ ଦେଖିପାରିବା ସୁବିଧା, ସୁଯୋଗ, ସଂସ୍କାର, ମହିମା, ମୂଲ୍ୟ, ଏପରି ଅନେକ ଗୁଣରେ ଏହି ପଥର ଭୂଷିତ ହୋଇସାରିଥିବ। ତେଣୁ କେବେ ବି କୌଣସି ଅଦରକାରୀକୁ ସର୍ବଦା ଅଦରକାରୀ ବୋଲି ଭାବନ୍ତୁ ନାହିଁ। ତାହା ସମୟ ସୁଯୋଗରେ ତାହା ଦରକାରୀ ବନିଯାଏ। ଆଜିର ମୋଟିଭେସନ୍ ଆପଣମାନଙ୍କ ପାଇଁ ଏକ ଭିନ୍ନ ମୋଟିଭେସନ୍, ଯେଉଁ ମୋଟିଭେସନ୍ରେ ଆମେ ପ୍ରକୃତିକୁ ନେଇ ଯେଉଁ ସମ୍ଭାବନା ରହିଛି, ପ୍ରକୃତିକୁ ଯେତେବେଳେ ଆମେ ହତାଦର ଅନାଦର କରୁଛୁ, ସେହି ହତାଦର ଅନାଦରକୁ କମେଇବା ଉଦ୍ଦେଶ୍ୟରେ ମଧ୍ୟ ଆମର ଏହି ପ୍ରେଜେଣ୍ଟେସନ୍ ରହିଛି। କାରଣ ଏହା ଏକ ପ୍ରକୃତି। ଆସନ୍ତୁ ପ୍ରକୃତିକୁ ଭଲ ପାଇବା, ପ୍ରକୃତିକୁ ନେଇ କିଛି ସୁନ୍ଦରତା ସୃଷ୍ଟି କରିବା। ପିସ୍ ଅଫ୍ ଷ୍ଟୋନ୍ ବୋଲି ଭାବିବା ନାହିଁ। ଏହା ଏକ ପାୱାରଫୁଲ୍ ଇନଫର୍ମେସନ୍ ଦେବା ପାଇଁ ଏକ ସୁଯୋଗ ତିଆରି କରେ, ଏହା ଭାବିବା ଦରକାର। ତେଣୁ ଯେତେବେଳେ ଏହି ପଥରକୁ ନେଇ ଜଣେ କୁଶଳୀ ମହାପୁରୁଷର ମୂର୍ତ୍ତି ତିଆରି କରେ, ଏହାର ମୂଲ୍ୟ 100 ଗୁଣ ନାହିଁ, କୋଟି ଗୁଣରେ ବୃଦ୍ଧି ହୋଇଥାଏ। ତେଣୁ ନିବେଦନ, ଅଦରକାରୀ ଦରକାରୀ ହୋଇପାରେ, ଏହି ଉଦ୍ଦେଶ୍ୟରେ ଆଜିର ଏହି ପ୍ରେଜେଣ୍ଟେସନ୍। କୌଣସି ବିଷୟକୁ ହାଲୁକା ଭାବରେ ନିଅନ୍ତୁ ନାହିଁ, କୌଣସି କଥାକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। କାରଣ ହାଲୁକା ନେବା ଦ୍ୱାରା ଆମେ କୌଣସି ବିଷୟରେ। ସଠିକ୍ ଭାବରେ ନିର୍ଣ୍ଣୟ କରି ପହଞ୍ଚି ପାରିବା ନାହିଁ, ଏହା ଆମ ତରଫରୁ ଆପଣଙ୍କୁ ନିବେଦନ। ତେଣୁ ଆସନ୍ତୁ ଅନୁଭବ କରିବା, ଅନୁମାନ କରିବା ଏବଂ ଆଗକୁ ବଢ଼ିବା। Thanks watch from by State Foundation.